ଆଉ କେଇଟା ଦିନ ପରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସୌନ୍ଦର୍ଯ୍ୟକରଣ କାମ ଚାଲିଛି। ରଥକୁ ବେଶ ଆକର୍ଷଣୀୟ କରିବାରେ ବ୍ୟସ୍ତ ସବୁ ଚିତ୍ରକର ସେବାୟତ। ରଥର ବିଭିନ୍ନ ଅଂଶକୁ ରଙ୍ଗ ଦେବା ସହ ବିଭିନ୍ନ ଚିତ୍ର ଅଙ୍କନ କାମ ଚାଲିଛି। ଘୋଡ଼ା, ସାରଥୀ, ଓଲଟଶୁଆ ଓ ପାର୍ଶ୍ୱ ଦେବାଦେବୀମାନଙ୍କୁ ବିଭିନ୍ନ ପ୍ରକାର ରଙ୍ଗ ଦେଇ ଅତି ସୁନ୍ଦର ଭାବରେ ସଜ୍ଜିତ କରୁଛନ୍ତି। ସେହିପରି ନୂଆକରି ନିର୍ମାଣ ହୋଇଥିବା ରଥର ଚକ, ଦଣ୍ଡା, ଗୁଜ, ଦ୍ୱାର ଘୋଡ଼ା, କନ୍ୟାପଟା, ହଂସପଟା ଇତ୍ୟାଦିକୁ ମଧ୍ୟ ବିଭିନ୍ନ ରଙ୍ଗରେ ଚିତ୍ରିତ କରାଯାଉଛି। ମହାପ୍ରଭୁଙ୍କର ପାର୍ଶ୍ୱଦେବ ବି ହଂସପଟା, କନ୍ୟାପଟା, ସଖୀ, ଶିଖର ଡମ୍ବରୁ, ଶୁଆ, କଳସ, ଅଁଳାବେଳା, ନାଟଗଡ଼ୁ, ଏହିସବୁ ମହାପ୍ରଭୁଙ୍କ ରଥରେ ସଜା ହେବ। ଏହି କାର୍ଯ୍ୟଗୁଡ଼ା ସବୁ ରଙ୍ଗ କାର୍ଯ୍ୟ କରାହେଉଛି। ଆମେ ଆଜିକି ମାସେ ହେଲା ଅବିସନ୍ନ ଖାଇ ଆମେ ମହାପ୍ରଭୁଙ୍କ ସେବା କାର୍ଯ୍ୟ କରିଆସୁଛୁ। ଆମେ ତ ପିଲାବେଳୁ ଏଇଟା ଭାବି ଦେଇଛୁ ଯେ ମହାପ୍ରଭୁଙ୍କ ସକାଳ ପାଇଁ ଆମେ ଜୀବନ ଅର୍ପଣ କରିଦେଇଛୁ। ସାନ ପୁନଃ ବାସି ଦିନ କାମ ଆରମ୍ଭ ହୁଏ, ଆଉ ଆମର ରଥଯାତ୍ରା ଥିବ ଦୁଇ ଦିନ ଏ କାମ ଶେଷ ହୁଏ। ଆମେ ମାସ୍କ ପିନ୍ଧୁଛୁ, ତାପରେ ସମାଜ ଦୂରତା ରଖିକିରି ଏ କାମ ହାତ ସବୁ ଲଗେଇକିରି ମାନେ ଆମେ କାମ ସବୁ କରୁଛୁ। ମହାପ୍ରଭୁଙ୍କ କାମ କଲେ ତ ଭାରି ଖୁସି ଲାଗେ। ଏହି ପାରମ୍ପରିକ ଚିତ୍ରକର ସେବାୟତମାନେ ବଂଶାନୁକ୍ରମିକ ଭାବେ ଶ୍ରୀମନ୍ଦିରର ସମସ୍ତ ଚିତ୍ର ଓ ରଙ୍ଗ କାର୍ଯ୍ୟରେ ସମ୍ପୃକ୍ତ ରହିଥାନ୍ତି। ବିଶେଷ କରି ରଥଯାତ୍ରା ଅବସରରେ ପଟିଦିଅ ନିର୍ମାଣ ଓ ରଥ କାମ ସେମାନଙ୍କର ମୁଖ୍ୟ କାର୍ଯ୍ୟ। ଚଳିତ ବର୍ଷ ରଥ କାମରେ ସମୁଦାୟ 20 ଜଣ ଚିତ୍ରକର ସେବାୟତ ସାମିଲ ହୋଇ ଅତି ନିଷ୍ଠାର ସହିତ କାର୍ଯ୍ୟ କରିଛନ୍ତି। ବିଶେଷ କରି ସ୍ନାନ ପୂର୍ଣ୍ଣିମା ପରଦିନଠାରୁ ତିନି ରଥର ଚିତ୍ର କାର୍ଯ୍ୟ ଆରମ୍ଭ ହୋଇ ନେତ୍ରୋତ୍ସବ ଦିନ ଶେଷ ହୋଇଥାଏ। ପୂର୍ବରୁ ରଥରେ ଚିତ୍ର କରିବା କାମ ପାଣି ରଙ୍ଗରେ ହେଉଥିବା ବେଳେ ଏବେ ଏହାକୁ ପ୍ରାକୃତିକ ରଙ୍ଗରେ ଚିତ୍ରିତ କରାଯାଉଛି। ଯେମିତିକି ଆମର ବର୍ତ୍ତମାନ କାମ ଚାଲିଛି ନାଟଗଡ଼ ଏବଂ ପାର୍ଶ୍ୱଦେବତା ବି କାମ କିଛି ବାଟ ସରିଲାଣି, ଆଉ ସଖୀର ବି କାମ ଚାଲିଛି। ମହାପ୍ରଭୁଙ୍କ ସେବା ତ ଆମେ ମାନେ ସବୁବେଳେ କରିପାରୁନୁ, ଆଉ ଏଇ କାମ ବର୍ଷ ଥରେ କରିକି ମଧ୍ୟ ଆମକୁ ବହୁତ ସନ୍ତୁଷ୍ଟ ଲାଗୁଛି। ଯେମିତି ଜଗନ୍ନାଥ ଆପଣ ଦେଖୁଛନ୍ତି ଦାରୁ ମୂର୍ତ୍ତି, ଏ ସଖୀମାନେ ମଧ୍ୟ ସମସ୍ତେ ଦାରୁ ପ୍ରତିମା, ତେଣୁ ପ୍ରକୃତିର ସୃଷ୍ଟି ଏମାନେ, ତେଣୁ ଏମାନଙ୍କର ରଙ୍ଗ ମଧ୍ୟ ଆଉ ଏ ପ୍ରାକୃତିକର ରଙ୍ଗରେ ହୁଏ। ଏଇ ଜଗନ୍ନାଥଙ୍କ ରଙ୍ଗମଞ୍ଚରେ ଏହି ଅପ୍ସରାମାନଙ୍କୁ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି। ବର୍ଷକର ଏହି ସମୟଟିକୁ ଆମେ ଅପେକ୍ଷା କରିଥାଉ, ଏତିକିବେଳେ ଆମେ ଜଗନ୍ନାଥଙ୍କ ସହିତ ଏକାକାର ହୋଇଯାଉ। କରୋନା କଟକଣାର ସମସ୍ତ ନିୟମ ଅନୁଯାୟୀ ମୁହଁରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରି ସମସ୍ତ ଚିତ୍ରକରମାନେ ମହାପ୍ରଭୁଙ୍କ କାର୍ଯ୍ୟ ଅତି ନିଷ୍ଠାର ସହ ଚଳାଇଛନ୍ତି। ରଥ କାର୍ଯ୍ୟକୁ ଏକ ସେବା ଭାବରେ ଗ୍ରହଣ କରି ଏହି ସେବାୟତମାନେ ନିଜକୁ ଧନ୍ୟ ମଣୁଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।